କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଉତ୍ତରଟି ହେଉଛି ହିପୋ। ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଉତ୍ତରଟି ହେଉଛି ଓଠ। କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଉତ୍ତରଟି ହେଉଛି ଚାତକ। ହଜାର ହ୍ରଦର ଭୂମି କାହାକୁ କୁହାଯାଏ? ଉତ୍ତରଟି ହେଉଛି ଫିନଲ୍ୟାଣ୍ଡ। ବିଶ୍ୱ କର୍କଟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ଫେବୃଆରୀ 4। ବିଶ୍ୱର ସବୁଠାରୁ ବଡ଼ ଫଳର ନାମ କ'ଣ? ଉତ୍ତରଟି ହେଉଛି ପଣସ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଧାନ ଚାଷ କରାଯାଏ? ଉତ୍ତରଟି ହେଉଛି ପଶ୍ଚିମବଙ୍ଗ। ସୂର୍ଯ୍ୟ ସର୍ବପ୍ରଥମେ କେଉଁ ଦେଶରେ ଉଦୟ ହୁଅନ୍ତି? ଉତ୍ତରଟି ହେଉଛି ଜାପାନ। ଭାରତର ପ୍ରଥମ ନାଗରିକ କାହାକୁ କୁହାଯାଏ? ଉତ୍ତରଟି ହେଉଛି ରାଷ୍ଟ୍ରପତି। ପଣସ କେଉଁ ଦେଶର ଜାତୀୟ ଫଳ ଅଟେ? ଉତ୍ତରଟି ହେଉଛି ବାଂଲାଦେଶ।